ଆରେ, ମୁଁ ଏତେ ଖୁସି ଆଜି କ'ଣ ପାଇଁ ଥିଲି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତାପରେ ମୁଁ ପଳେଇ ଆସିଥିଲି ମାର୍କେଟ। ମାର୍କେଟରୁ ଟିକେ ଫୁଲ ହାର କିଣି ନେଇଥିଲି। ତାପରେ ଏତେ ଖରାରେ ମୁଁ ଚାଲି ଚାଲି ଆସି ପହଞ୍ଚି ଯାଇଥିଲି ଭୋଗ ସାମଗ୍ରୀ ଦୋକାନରେ। ଖରା କ'ଣ ମ, ମୁଁ ଏତେ କଷ୍ଟ କ'ଣ ପାଇଁ କରୁଛି, ଆପଣମାନେ ନିଶ୍ଚିନ୍ତ ଆଗକୁ ଦେଖିବେ। ଘରେ ଆସି ପହଞ୍ଚି ଯାଇ ମୁଁ ଆଉ ମୋ ଯା ଲାଗି ପଡ଼ିଥିଲୁ ପିଠା ଗଢ଼ିବା ପାଇଁ। ତାପରେ ତ ଗଢ଼ାଗଢ଼ି କରି ଦେଖୁନାହାନ୍ତି, କେତେ ଗୋଲ ଗୋଲ ମଣ୍ଡା ପିଠା ଛାଣି ଦେଇଥିଲି। ଖାଲି ସେତିକି ନୁହେଁ ମ, ଆଉ ବହୁତ କିଛି କାମ କରିବାର ଅଛି। ଏଠି ଆସି ମୁରୁଜ ପକେଇ ଦେଲିଣି। ତାପରେ ମୁରୁଜ ପକେଇ ଆସି ଏଠି ସବୁ ସଜଡ଼ା ସଜଡ଼ି କରିବାରେ ଲାଗି ଯାଇଥିଲି। ଏଠି ମୋ ଶାଶୁ କହୁଥିଲେ, ଏମିତି କର, ସେମିତି କର, ସେମିତି କର। ତାପରେ ବା ମୁଁ ତାଙ୍କୁ ବୁଝେଇଦେଲି କି ମାମା, ଏଇଟା କ'ଣ ମୋ ପାଇଁ ନୂଆ ବର୍ଷ କି? ମୁଁ ତ ଏମିତି କେତେ ବର୍ଷ ହେଲା କରି ଆସିଲିଣି। ଆଉ ମୋତେ କ'ଣ ଆପଣ ଜଣାଉଛନ୍ତି? ଆମେ ଏମିତି କୁହା କୁହିରେ ଆସି ଠାକୁର ପହଞ୍ଚିଗଲେ ଆମ ଦାଣ୍ଡରେ। ହଠାତ୍ ଠାକୁରଙ୍କୁ ଆମ ଦାଣ୍ଡରେ ଦେଖି ଆମେ ଭାବ ବିହ୍ୱଳତା ହେଇଗଲୁ। ତାପରେ ସ୍ୱାମୀ ଆଣି କିଛି ଦେଇ ଦଉଛନ୍ତି, ତାଙ୍କ ପଛରେ ମୁଁ ଆସି ଲାଗି ଯାଉଥାଏ। ମୋ ଝିଅ ବି କିଛି କମ୍ ନୁହେଁ। ସିଏ କହୁଥାଏ, ମାମା, ମୁଁ ବି କିଛି ହେଲ୍ପ କରିଦେବି। ତାପରେ ଆମେ ସହ ପରିବାର ମିଶି ଦାଣ୍ଡ ପାଖରେ ଏକାଠି ହେଲୁ। ଆପଣମାନଙ୍କ କାନରେ ତ ଏ ଘଣ୍ଟ ବାଦ୍ୟ ବାଜାର ଧ୍ୱନି ଶୁଭୁଥିବ। ଆମେ ଏହାକୁ ଆଖି ଆଗରେ ଦେଖି ସମସ୍ତେ ଲାଗି ପଡ଼ିଥିଲୁ ଠାକୁରଙ୍କ ଆରାଧନା। ସୁନ୍ଦର ଭାବେ ନନା ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଭୋଗ ଲଗେଇ ସାରିବା ପରେ ନନା ଆସି ସମସ୍ତଙ୍କ ମୁଣ୍ଡରେ ଅଭିର ଲଗେଇଥିଲେ। ସତରେ ଠାକୁର ଯେତେବେଳେ ଆସିକି ନିଜ ଦାଣ୍ଡରେ ବସନ୍ତି ନା, ମନରେ ଗୋଟେ ନୂଆ ଉତ୍କଣ୍ଠା ଲାଗି ରହିଥାଏ। ସତେ ଲାଗେ ଯେ ଭଗବାନ ଆସିକି, ସ୍ୱୟଂ ଭଗବାନ ଆସିଛନ୍ତି ଆମ ଦାଣ୍ଡକୁ। ମାନେ ବର୍ଷକରେ ଥରେ, ଆମେ ସବୁବେଳେ ଭଗବାନଙ୍କ ପାଖକୁ ଯାଇଥାଉ, ହେଲେ ବର୍ଷକରେ ଥରେ ଭଗବାନ ଆମ ପାଖକୁ ଆସିଥାନ୍ତି ଭୋଗ ଖାଇବା ପାଇଁକା, ଯାହାକି ଆମେ ମନ୍ଦିରରେ ଦେଇକି ଆସିଥାଉ। ସେଠି ତାଙ୍କ ପାଖରେ ଲଗାଯାଇଥାଏ। ତ ଏଠି ନିଜେ ସେ ସ୍ୱୟଂ ଆସନ୍ତି ଭକ୍ତର ହାତରୁ ଭୋଗ ଖାଇବା ପାଇଁ। ତ ଭୋଗ ଖାଇସାରି ଏମିତି ତ ଭଲରେ ଆମର ପୂଜା ଅର୍ଚ୍ଚନା ସରିଯାଇଥିଲା। ତ ଏବେ ଆସିଗଲା ବିଦାୟର ପାଳି। ତ ବହୁତ ଦୁଃଖ ଲାଗେ ଯେତେବେଳେ ଭଗବାନଙ୍କୁ ଆମେ ବିଦାୟ ଦେଉ। ମନ ହୁଏ ଆଉ ଟିକେ ରହିଯାଇଥାନ୍ତେ କି, ଆଉ ଟିକେ ଆମେ ତାଙ୍କୁ ପାଖରେ ଦେଖିଥାନ୍ତୁ କି। ତ ଛାଡ଼ନ୍ତୁ, ଏଇଟା ତ ବିଧିର କଥା। ତ ଏମିତି ତ ସବୁ ବର୍ଷ ହୁଏ। ତ ସବୁ ବର୍ଷ ଏଇ ଦୋଳ ଟାଇମ୍ରେ ନା ବହୁତ ହି ଆନନ୍ଦ ଲାଗେ। ତ ସ୍ୱାମୀ ଏବେ ଯାଇଥିଲେ ଠାକୁରଙ୍କୁ ବାଟୋଇ ଦେବାକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।